ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଚ୍ୟାନେଲ ଟେକ୍ନିକାଲ ଡେ ଏବଂ ବେଲ୍ ଆଇକନକୁ ଦବାନ୍ତୁ ସବୁଠାରୁ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିବା ପାଇଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ କାହାକୁ ଭୟଭୀତ କରାଉନାହୁଁ, ଅନ୍ଧବିଶ୍ୱାସକୁ ଆମେ ସମର୍ଥନ କରୁନାହୁଁ, କୌଣସି ବ୍ୟକ୍ତିଙ୍କୁ କିଛି କମେଣ୍ଟ କରିକି ମଧ୍ୟ କୁହାଯାଏ ନାହିଁ। ଯଦି ଆପଣଙ୍କୁ ଏପରି କିଛି ଲାଗେ ଦୟାକରି ଆମକୁ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ବାବା ଗୋବରା, ଖବରକାଗଜଟା ଆଣିଲୁ ଦେଖିବା କ'ଣ ବାହାରିଛି ପେପରରେ। କୋଉ କଟକରେ ମେଣ୍ଢା ମରିଯାଇଥିଲେ ପରା। ଆରେ ମେଣ୍ଢା ପରେ ମଣିଷକୁ ଡାକି, ଆରେ କ'ଣ ହେଇଛି କି ରେ? ସେ କଥା ଟି ଭି ଦେଖୁଥିଲୁ ପରା, କହିଲେ କ'ଣ ଜାଣିଥିଲୁ, କହିବୁ ଟିକେ କହିବୁ। ହଉ ଜେ ଜେ ଶୁଣ ଶୁଣ ଜେ ଜେ, ସେଇଟା ଶୁଣ, ଖାଲି କଲିଜା ଖାଉଛି ପରା ମେଣ୍ଢା ଗୁଡ଼ାଙ୍କୁ, 200-300 ମେଣ୍ଢା ମାରି ସାରିଲାଣି, ଖାଲି କଲିଜା ଖାଇ ଚାଲିଛି, କେଜାଣି କ'ଣଟା ସେଇଟା ଆଇଛି ଆମ ଗ୍ରହକୁ, କେଜାଣି କେଉଁ ଗ୍ରହରୁ ଆଇଛି ସେ ଜୀବଟା, ଖାଲି ମେଣ୍ଢା କଲିଜା ମୁଁ ବି ଜାଣିପାରୁନି। ସେଇଟା ଶୁଣ, ଯଦି ଆମ ଏରିଆର ପଶୁ ହେଇଥିବ ମେଣ୍ଢିକ କଲିଜା ପାଉଛି କେମିତି, ବୈଜ୍ଞାନିକମାନେ କୋଜି କୋଜି ପାଉନାହାନ୍ତି, ଇ କି ଯିବ, ଆରେ ଏଇଟା କିଏ ଯିବ ଯେ ଚ ଦେଖିଲ ଦେଖିଲ ମୋବାଇଲରେ ମୋର ଆଇଛି ଗୋଟା ଫଟୋ, ଏଇଟା କିଏ ଯିବ ଯେ ଜାଳ, ପୁଣି ଆଉଟା ଲୋ ଚେ ଚା ଯା ଯା, ପୁଣି ଆଉଟା ଏଇଟା ଦେଖିଲ କ'ଣଟା, ଏଇଟା ଦେଖିଲ କ'ଣଟା, ଏ ବୋଉ ଫେସବୁକ୍ରେ କି ଗୋଟା ଛାଡ଼ିଛି ୟାକୁ, ଯେ ଚ ଦେଖିଲ ଏଇଟା କ'ଣଟା, ୟାକୁ ଧଇଲା କିଏ, ଏମିତି ସବୁ ମେଣ୍ଢାକୁ ଖାଇ ପକାଇ ଯାହାକୁ ଧଇଲା କିଏ, ମୁଁ ତ କାଇଁ ଜାଣିପାରୁନି, ୟାକୁ ତ ଦେଖିଲେ ଭାରି ଭୟଙ୍କର ଲାଗୁଛି, ଜଣାପଡ଼ୁନି ୟାକୁ ଧଇଲା କିଏ। ଆରେ ବନ ବିଭାଗ କି ପୋଲିସ ବାଲା ପରା ଧରିଥିବେ, ତୁ କ'ଣ ଜାଣିପାରୁନ? ନାଇଁ ମୋ ଜେଜେ, କାଇଁ ତ ଖବରକାଗଜ କି ନ୍ୟୁଜ୍ ବାଲା କିଛି ଦେଲେନି, ଭିଡ଼ିଓ ଦେଖାଇଥାନ୍ତେ, ହଲଚଲ କରିଥାନ୍ତେ, ଟିଭି ମିଡ଼ିଆରେ ପୁରାପୁରି ହଲଚଲ କରିଦେଇଥାନ୍ତେ, ଆମ ବନ ବିଭାଗ ପୋଲିସ ବାଲା ଏମିତି କରି ପକାଇଛନ୍ତି ବୋଲି, କାଇଁ ତ ସେମିତି କିଛି ଆସିଲାନି, ଏମାନଙ୍କୁ ଧଇଲା କିଏ? ମୋତେ ଲାଗୁଛି ଏଗୁଡ଼ା ସବୁ ମିଛ ଭିଡ଼ିଓ ହେଇ ଜାଣିଲା ସାଙ୍ଗମାନେ, ନିଆଳିରେ ଘଟି ଯାଉଥିବା ଏହି ପ୍ରକୃତି ଦୁର୍ଘଟଣାକୁ ଆମେ ମିଛ ବୋଲି ଗ୍ରହଣ କରୁନାହୁଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଏହା ବିଷୟରେ ଯେଉଁ ଫେଲା ଯାଉଛି, ଯେଉଁ ଖବର ଗୁଡ଼ା ପ୍ରଚାର କରାଯାଉଛି, ଏହାଦ୍ୱାରା ବହୁତ ମିଛ ଅଛି। ଆପଣ ମୁଁ ଦେଖାଉଛି ଗୋଟେ ଫଟୋ, ଦେଖନ୍ତୁ ଏହି ଫଟୋଟି, ଏହି ଫଟୋଟି ଦେଖିପାରୁଥିବେ ଆପଣ, ଏହି ଫଟୋରେ କ'ଣଟା, ସବୁ ମାଙ୍କଡ଼ ଭଳିଆ ଦେଖାହେଉଛି, କେମିତି ହେଇଛି ମୁହଁଟା ତାକୁ ଦେଖୁନା, ଏଇଟା ପ୍ରକୃତରେ ପୁରାପୁରି ମିଛ। ଏହା ଏକ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଏହାର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେବି, ଆପଣ ଦେଖିପାରିବେ। ଫେସବୁକ୍ରେ ମଧ୍ୟ କିଏ ନାଇଁ କ'ଣ ବୋଲି କ'ଣ ଛାଡ଼ୁଛନ୍ତି, ଲାଇକ୍ କମେଣ୍ଟ ପାଇବା ପାଇଁ କିଛି ନା ନାହିଁ, କିଛି କରି ପକାଉଛନ୍ତି। ଯେମିତି ଫେସବୁକ୍ରେ ଦିଅଙ୍କ ଫଟୋ ଛାଡ଼ୁଥିଲେ, ଏବେ ଆସିଯାଇଛି ନିଆଳି ଘଟଣା, ଫେସବୁକ୍ରେ ଖାଲି ତ କୁହନି ଆଉ ହ୍ୱାଟ୍ସଆପ୍ କଥା ବି କୁହନି, ଯାହାକି କରୁଛନ୍ତି ଇଏ ବାଳୁଙ୍ଗା ଗୋଷ୍ଠୀ ଦଳ, ଛୁଆ ଜୀବନ ନେଇଯିବେ। ଫେସବୁକ୍ରେ କିଏ କ'ଣ ଛାଡ଼ିଲା କ'ଣ ନାହିଁ କମେଣ୍ଟରେ ଖାଲି ପୋତି ପକାଉଛନ୍ତି, ଲାଇକ୍ କମେଣ୍ଟ ପାଇବା ପାଇଁ ବି ପିଲାଗୁଡ଼ା କ'ଣ କରୁଛନ୍ତି ମୁଁ ବି କିଛି ଜାଣିପାରୁନି। ଇଏ ଶେଷରେ ବି ଇଏ ନ୍ୟୁଜ୍ ବାଲା ବି ପଛରେ ପଡ଼ିଗଲେ, ଖାଲି ଟିଭିରେ ଦେଖ, ଖାଲି ମେଣ୍ଢାକୁ ମାରୁଛି, କିଏ କଲିଜା ଖାଉଛି, କିଏ କ'ଣ କରିବା ଭଗବାନ। ଚାଲନ୍ତୁ ସାଙ୍ଗମାନେ ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ୟୁଟ୍ୟୁବ୍ରେ ମୁଁ ସର୍ଚ୍ଚ କରିଛି କଟକ ନିଆଳି ନ୍ୟୁଜ୍, ଆପଣ ଦେଖିପାରୁଥିବେ କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏମିତି ସବୁ ଭିଡ଼ିଓ ପୋଷ୍ଟ କରାଯାଉଛି, ଆପଣମାନେ ଦେଖି କ'ଣ ଭାବୁଛନ୍ତି? ଦେଖନ୍ତୁ ଗୋଟେ ଭିଡ଼ିଓ, ଏହାଦ୍ୱାରା କ'ଣ ଦେଖାଯାଉଛି, କିଛି ନାହିଁ ସାଙ୍ଗ, ଖାଲି ଫେକ୍ ଭିଡ଼ିଓ ୟୁଟ୍ୟୁବ୍ରେ ପୋଷ୍ଟ କରି ଚାଲିଛନ୍ତି। ଭାଇ ଆପଣମାନଙ୍କର କ'ଣ କାମ ଅଛି, ୟୁଟ୍ୟୁବ୍କୁ କ'ଣ ପାଇଁ ଅପବ୍ୟବହାର କରୁଛ? ଦେଖିପାରୁଥିବେ କିଛି ଭିଡ଼ିଓ, ମୁଁ ଆପଣଙ୍କୁ ସମସ୍ତ ଯେଉଁ ଭିଡ଼ିଓ ଆସିଛି ଆପଣଙ୍କ ପାଖକୁ, ଯେଉଁ ଭିଡ଼ିଓ ଆପଣ ଦେଖିଛନ୍ତି ତାହାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣ ଓରିଜିନାଲ୍ ଭିଡ଼ିଓ ଦେଖିବ। 2015 ମସିହାରେ ସମସ୍ତ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଇଦେବି, କେଉଁ ଜାଗାରୁ କେଉଁ ଫଟୋକୁ କପି କରିକି ଆଣିକି ଆପଣଙ୍କୁ କହୁଛନ୍ତି ନିଆଳି ଘଟଣା, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେବି, ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ମଜା ମଜା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ଆରେ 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 ଏଇଟା ପୁଣି କ'ଣଟା, ଆରେ କିଏ ଛାଡ଼ିଲା ଆକୁ, ଆରେ କ'ଣ, ଆରେ ଏଇଟା ତ କ'ଣ କ'ଣ ମଣିଷଟା ଠିଆ ହେଲା ଭଳିଆ ଲାଗୁଛି, ଆରେ ଭୂତଟା ନା କ'ଣଟା ଏଇଟା। ଏଇଭଳି ଭାବରେ ବହୁତ ଭିଡ଼ିଓ ଖାଲି ଏପଟ ସେପଟ କରିକି ଲୋଡ଼୍ କରୁଛନ୍ତି, କୁହନି କୁହନି ସେ ଘଟଣା, ମୁଣ୍ଡ ଖରାପ କରିଦେବେ ଏ ବାଳୁଙ୍ଗା ପିଲାଏ, କ'ଣ କରୁଛନ୍ତି କେଜାଣି, କିଛି ତ କାମ ଦାମ ନାହିଁ। ଭାଇ ଟିକେ କାମ କର, ଦୁଇ ପଇସା ରୋଜଗାର କର, ନେଟ୍ ନହେଲେ ଚଲେଇବ କେମିତି, ଏତେ ଯେଉଁ ଭିଡ଼ିଓ ଅପଲୋଡ଼୍ କରୁଛ ସେ ପଇସା ଆସିବ କେଉଁଠୁ, କିଛି କାମ କର, ଭଲ କାମ କରି କିଛି ଲୋକଙ୍କୁ ଦେଖାଅ। ଜାଣିଲ ସାଙ୍ଗମାନେ, ଗୋଟା ବାଳୁଙ୍ଗା ଭିଡ଼ିଓ ଦେଖୁ ଦେଖୁ ଏଇ ଭିଡ଼ିଓଟି ଦେଖିଦେଇଛି, କ'ଣ କରିବ, ଏଇଥିରେ ଯେଉଁ ଆପଣ ମୁଣ୍ଡରେ ସିଂହ ଥିବା ଗୋଟେ ଫଟୋ ଦେଖୁଛନ୍ତି ନା, ଗୋଟେ ଆପଣ ଭାବୁଛନ୍ତି ଏଇଟା କେଉଁ ଜନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ପୁରା ରିଏଲ୍ ଭିଡ଼ିଓ ତା'ର, ଏଇ ଭିଡ଼ିଓରେ ସେ ସବୁତକ ଜିନିଷ ଅଛି। ଏଇ ଭିଡ଼ିଓ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣ ପୁରାପୁରି ଏଇ ଭିଡ଼ିଓକୁ ଦେଖିପାରିବେ।
ଓ ବାଳୁଙ୍କ ଗୋଟାଏ ଭିଡ଼ିଓକୁ ଦେଖି ଦେଇକି ଏଇଥିରୁ ଫଟୋ ନେଇକି ଆପଣଙ୍କୁ ଦେଖାଉଛି ଯେ ଏଇ ଫଟୋରେ ଯେଉଁ ଅଛି ସେଇଟା ହେଉଛି ନିଆଳିରେ ବୁଲୁଛି ମେଣ୍ଢାମାନଙ୍କୁ ମାରୁଛି। ଆଜ୍ଞା ପୁରାପୁରି ମିଛ ଘଟଣା ଇଏ, ଏଥିରେ କୌଣସି ବି ସତ୍ୟତା ନାହିଁ। ଏଇ ଭିଡ଼ିଓ କେଉଁ ମସିହାରେ ଅପଲୋଡ଼ କରାଯାଇଛି ଆପଣଙ୍କୁ ମୁଁ ଏବେ ହିଁ ଦେଖାଇ ଦେଉଛି, ଆପଣ ଟେନସନ୍ ନିଅନ୍ତୁନି। ଇଏ ବାଳୁଙ୍ଗାକୁ ଆଉ ପାରି ହେବନି, ଯେଉଁଠୁ ନାହିଁ ଯାହା ପାଉଛନ୍ତି ଯେମିତି ଦେଖିବେ। ଆମର ଭ୍ୟୁ ତ ଦରକାର ଆଉ ଟିଆର୍ପି ଦରକାର, ନ୍ୟୁଜ୍ ବାଲା ବି ପଛରେ ପଡ଼ୁନାହାନ୍ତି, କ'ଣ କରିବେ। ଭଗବାନ ଏମାନଙ୍କୁ ଶାସ୍ତି ଦିଅ, ଭଗବାନ ଏମାନଙ୍କୁ ଶାସ୍ତି ଦିଅ, ନହେଲେ ଅତିଶୀଘ୍ର ଦେଶ ଧ୍ୱଂସ ହୋଇଯିବ। ମୁଁ ଯାହା ଭାବୁଛି ଏମିତି କରୁଛନ୍ତି ଦୁନିଆଟାକୁ ନଟର ପଟର, କାହିଁ କହୁଛ, ଅତିଶୀଘ୍ର ଇଏ ଦୁନିଆକୁ ଧ୍ୱଂସ କରିଦେବେ। ଚାଲନ୍ତୁ ଏବେ ଚାଲନ୍ତୁ ଟିକିଏ ନାକୁ ଦେଖିଦେବା ଏଇ ଭିଡ଼ିଓଟି କେଉଁ ମସିହାରେ ଅପଲୋଡ଼ ହୋଇଥିଲା। ଏଇ ତଳେ ଦେଖନ୍ତୁ ନଭେମ୍ବର ମାସ 7 ତାରିଖ 2015 ଅପଲୋଡ଼ ହୋଇଥିଲା, ସେବେଠାରୁ ଭିଡ଼ିଓ ଅପଲୋଡ଼ ହୋଇଥିଲା। ସେଇ ଭିଡ଼ିଓକୁ ଆଜି ଆପଣ ଦେଖାଉଛନ୍ତି, ଏଇଟା ନିଆଳିରେ ଘଟିଛି। କ'ଣ କରିବା, ଡୁପ୍ଲିକେଟ୍ର ଯୁଗ, ସବୁ ଜିନିଷରେ ଭୂତକୁ ବି ଡୁପ୍ଲିକେଟ୍ କରିଦେଲେ, କ'ଣ କହିବି ଏମାନଙ୍କୁ, କିଛି କହିବାର ନାହିଁ। ସାଙ୍ଗମାନେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ ଏବଂ କମେଣ୍ଟ କରିବେ। ଯଦି ନିଆଳି ବିଷୟରେ ଆପଣଙ୍କୁ କିଛି ଜଣାଥାଏ, ଏ ବିଷୟରେ କିଛି ଜାଣିଥାନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମକୁ ଜଣାନ୍ତୁ। ଏବଂ ସାଙ୍ଗମାନେ ଏଇ ଭିଡ଼ିଓଟି ମୋର ପ୍ରଥମ ଭିଡ଼ିଓ, ମୋର କିଛି ଯଦି ଭୁଲ ରହିଥାଏ ସାଙ୍ଗମାନେ କ୍ଷମା କରିବେ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖିବେ ଆପଣଙ୍କୁ ଆଗକୁ ମୁଁ ଏହାଠାରୁ ଭଲ ଭିଡ଼ିଓ ଦେବି। ଏଇଟା ମୋର ପ୍ରଥମ ଭିଡ଼ିଓ ହୋଇଥିବାରୁ କିଛି ତ୍ରୁଟି ରହିଯାଇଥିବ ଏବଂ ଆପଣ କ୍ଷମା କରିଦେବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡ ଏଇ ଭିଡ଼ିଓଟି ଦେଖିଥିବାରୁ। ସାଙ୍ଗମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଆଣିଦେବି ଏବଂ ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ପୁଣି ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ ଟେକ୍ନିକାଲ ଡେ।